ଗାଁର ଏକ ପୁରୁଣା ଘରେ ଏତେ ଅସରପା ଥିଲେ ଯେ ଲୋକେ ସେମାନଙ୍କୁ ହସି ହସି କକ୍ରୋଚ ଜନତା ପାର୍ଟି ବୋଲି ଡାକୁ। ରାତି ହେଲେ ରନ୍ଧା ଘରେ ସେମାନଙ୍କର ମିଟିଂ ବସୁଥିଲା। କେହି ଚିନି ଡିବା ଉପରେ ତ କେହି ତେଲ ବୋତଲ ପାଖରେ ବସି ଭାଷଣ ଦେଉ। ଘର ମାଲିକ ବିରକ୍ତ ହୋଇ କହିଲେ, "ଆଜି ଏମାନଙ୍କୁ ସଫା କରିଦେବି।" ସେ ପୁରା ଘର ସଫା କରି ଔଷଧ ପକାଇଦେଲେ। 3 ଦିନ ଯାଏଁ ଗୋଟିଏ ବି ଅସରପା ଦେଖାଗଲେନି। କିନ୍ତୁ ଚତୁର୍ଥ ଦିନ ପୁଣି ସମସ୍ତେ ବାହାରି ପଡ଼ିଲେ। ଏହା ଦେଖି ଘରର ବୁଢ଼ା ଜେଜେବାପା ହସିଲେ ଆଉ ଗୋଟେ ବଡ଼ କଥା ହେଉ କି କିଛି ଲୋକ ସୁଯୋଗ ମିଳିଲେ ପୁଣି ବାହାରି ଆସନ୍ତି। ତେଣୁ କେବଳ ଉପରୁ ସଫା କଲେ ହେବନି, ମୂଳକୁ ସଫା କରିବା। ଦିନଠାରୁ ଗାଁରେ ଯିଏ ବି ଅଧିକ ନାଟକ କରେ, ଲୋକେ ହସିକି କହନ୍ତି, "ଦେଖ, କକ୍ରୋଚ ଜନତା ପାର୍ଟି ପୁଣି ଆରମ୍ଭ ହେଲା।" ସୋସିଆଲ ମିଡିଆରେ ଏହି କକ୍ରୋଚ ଜନତା ପାର୍ଟି ନାଁଟି ଟ୍ରେଣ୍ଡ ହେବା ପଛରେ ବର୍ତ୍ତମାନ ଭାରତରେ ଘଟିଥିବା ଏକ ବଡ଼ ଏବଂ ମଜାଦାର ରାଜନୈତିକ ଘଟଣା ରହିଛି। କୌଣସି ପ୍ରକୃତ ରାଜନୈତିକ ଦଳ ନୁହେଁ, ବରଂ ଦେଶର ଯୁବପିଢ଼ିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବ୍ୟଙ୍ଗାତ୍ମକ ଆନ୍ଦୋଳନ। କାହିଁକି ଆରମ୍ଭ ହେଲା ଏହି ବିବାଦ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏକ ମାମଲାର ଶୁଣାଣି ବେଳେ କିଛି ନକଲି ଡିଗ୍ରୀଧାରୀ ଓ କାର୍ଯ୍ୟହୀନ ବ୍ୟକ୍ତିଙ୍କୁ କଟାକ୍ଷ କରି କକ୍ରୋଚ ବୋଲି କହିଥିଲେ। ଯଦିଓ ପରେ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ସେ ସାଧାରଣ ଯୁବପିଢ଼ିଙ୍କୁ ଏମିତି କହିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଦେଶର ବେକାର ଯୁବପିଢ଼ି ଏହି ଶବ୍ଦକୁ ନେଇ କ୍ରୋଧ ପ୍ରକାଶ କରିଥିଲେ। ରୁ ଆରମ୍ଭ ହେଲା ଆନ୍ଦୋଳନ। ଅଭିଜିତ ଦୀପକେ ନାମକ ଜଣେ ଡିଜିଟାଲ କ୍ରିଏଟର ଇଣ୍ଟରନେଟରେ ଏହି କାଳ୍ପନିକ ରାଜନୈତିକ ଦଳର ଆରମ୍ଭ ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଯଦି ସିଷ୍ଟମ ଆମକୁ ଅସରପା ଭାବୁଛି, ତେବେ ଆମେ ସମସ୍ତେ ମିଶି ଏକାଠି ହେବା ଏବଂ ନିଜର ଏକ ପାର୍ଟି ଗଢ଼ିବା। ଯୁବପିଢ଼ିଙ୍କର, ଯୁବପିଢ଼ିଙ୍କ ଦ୍ୱାରା ଓ ଯୁବପିଢ଼ିଙ୍କ ପାଇଁ, ଏହାର ମୁଖ୍ୟ ସ୍ଲୋଗାନ ରଖାଗଲା। ମାତ୍ର 5 ଦିନ ଭିତରେ ଏହି ପାର୍ଟିର ଇନଷ୍ଟାଗ୍ରାମ ଆକାଉଣ୍ଟରେ 1 କୋଟିରୁ ଅଧିକ ଫଲୋଅର୍ସ ହୋଇଯାଇଛନ୍ତି, ଯାହା ଦେଶର ବଡ଼ ବଡ଼ ଶାସକ ଦଳର ଫଲୋଅର୍ସଙ୍କ ସଂଖ୍ୟାଠାରୁ ବି ଅଧିକ। ଲକ୍ଷ ଲକ୍ଷ ବେକାର ଯୁବକ ଏହାର ଅନଲାଇନ୍ ମେମ୍ବରସିପ୍ ଫର୍ମ ପୂରଣ କରୁ। ମହୁଆ ମୈତ୍ରାଙ୍କ ଭଳି ବଡ଼ ବଡ଼ ନେତା ମଧ୍ୟ ଏହାକୁ ନେଇ ସୋସିଆଲ ମିଡିଆରେ ମଜାଦାର ପୋଷ୍ଟ କରୁଛନ୍ତି।